କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ପଞ୍ଚାୟତକୁ ମିଳିବ 1 କୋଟି ଟଙ୍କା, ପୂରଣ ହେବ 50,000 ସରକାରୀ ପଦବୀ। ଏକ ରାଲିରେ ସମ୍ବୋଧିତ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ଗ୍ରାମ ପଞ୍ଚାୟତକୁ ମିଳିବ 1 କୋଟି ଟଙ୍କା, ସେପରି କର୍ଣ୍ଣାଟକର କଲ୍ୟାଣ ବିଧାନସଭା କ୍ଷେତ୍ରକୁ ପ୍ରଦାନ କରାଯିବ 5,000 କୋଟି ଟଙ୍କା। ରାଜ୍ୟରେ 10 ମେରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ପ୍ରଦେଶ ମୁଖ୍ୟ ମଧ୍ୟ 5,000 କୋଟି ଟଙ୍କା ବିନିଯୋଗରେ ବେଲାରୀରେ ଏକ ଗାର୍ମେଣ୍ଟ ପାର୍କ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷ ସତ୍ତ୍ୱେ ରାହୁଲ ଗାନ୍ଧି କଲବୁର୍ଗୀ ଜିଲ୍ଲାର ଜେଭର୍ଗିରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରି କହିଥିଲେ ଯେ ସରକାରୀ ବିଭାଗରେ 50,000 ଖାଲି ପଦବୀ ପୂରଣ କରିବେ। ସୂଚନା ଅନୁଯାୟୀ ବର୍ଷାରେ ଭିଜି ଭିଜି କଲବୁର୍ଗୀ କ୍ଷେତ୍ରରେ ରାହୁଲ କହିଥିଲେ ଯେ କଂଗ୍ରେସ କ୍ଷମତାକୁ ଆସିଲେ ଏହି କ୍ଷେତ୍ରରେ 5,000 କୋଟି ଟଙ୍କା ଆବଣ୍ଟିତ କରାଯିବ, ସେପରି ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ମିଳିବ 1 କୋଟି ଟଙ୍କା। କଲ୍ୟାଣ ବିଧାନସଭା କ୍ଷେତ୍ର ଅଧୀନରେ ବିଦର, ୟାଦଗିର, କପୋଲ, କଲବୁର୍ଗୀ, ବେଲରୀ ଏବଂ ବିଜୟନଗରମ୍ ଜିଲ୍ଲା ସାମିଲ ହୋଇଛି। ସରକାରୀ ଦଳକୁ ଟାର୍ଗେଟ କରି କଂଗ୍ରେସ ଯୁବରାଜ କହିଥିଲେ ଯେ ବଳାରୀ 40% ଚୋରିର କେନ୍ଦ୍ରରେ ଅଛି, ବଳାରୀରେ ବିଜେପି ଯେତିକି ଚୋରି କରିଛି ଆଉ କେହି ମଧ୍ୟ କରିନାହାନ୍ତି। ପଦ୍ମ କ୍ୟାମ୍ପକୁ ଟାର୍ଗେଟ କରି ରାହୁଲ ଆହୁରି ମଧ୍ୟ କହିଛନ୍ତି କି ବଳାରୀ ଲୋକଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଛି, ଚଳିତ ଥର ଏଠି ବଡ଼ ପରିବର୍ତ୍ତନ ହେବ, କେବଳ ନିର୍ବାଚନରେ ନୁହେଁ ବରଂ ଆପଣଙ୍କ ଜୀବନରେ ମଧ୍ୟ। ରାହୁଲଙ୍କ ପୂର୍ବାନୁମାନ ଅନୁସାରେ ବିଜେପି ମାତ୍ର ପାଇବ 40 ଆସନ, ସେଭଳି କର୍ଣ୍ଣାଟକରେ ବିଜେପି ମନ୍ତ୍ରୀମାନେ କଣ୍ଟ୍ରାକ୍ଟରମାନଙ୍କଠାରୁ 40% କମିଶନ ଆଦାୟ କରୁଛନ୍ତି, ତେଣୁ ଏଠି ଦଳ 40ରୁ ଅଧିକ ଆସନ ପାଇବ ନାହିଁ, ଯେଉଁଠି 150 ଆସନ ପାଇ କଂଗ୍ରେସ କ୍ଷମତାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧି। ରିପୋର୍ଟ ରାଇଜିଂ ଓଡ଼ିଶା। Thank you.